50,000 ଦିଅନ୍ତୁ ଫାଇନାନ୍ସ ହେଇଯିବ। 50,000 ଲକ୍ଷେ 20 ଭଳିଆ ଫାଇନାନ୍ସ ହେଇଯିବ। ଆଉ ଆମର ମନ୍ଥଲି ଇଏମଆଇ କେତେ ଧରିପାରିବେ ଭାଇ ଅଲ୍ଟୋରେ? ଆପଣ ସେଇ 4,000 ନିଅନ୍ତୁ, ମାତ୍ର 4,000 ନିଅନ୍ତୁ। ସାଢ଼େ 3,500-4,000 ଭିତରେ ଆପଣଙ୍କର ରହିବ। 2021 ଅକ୍ଟୋବର ଗାଡ଼ି ରହିବ ଆପଣଙ୍କର, 2020 ଗାଡ଼ି ଅଛି କିନ୍ତୁ ଏମହଙ୍କ ପାୱାର ପ୍ଲସ୍ ଇଞ୍ଜିନ୍ ରହିବ, BSIB ରହିବ ଆପଣଙ୍କର। ଏଇଟା ଅଛି 2021 ର, ପେଟ୍ରୋଲ ୱିଥ୍ CNG ଅଛି। 2020 ର 14 ସିଟର ଅଛି ଆପଣଙ୍କର, 14 ସିଟର। ହଁ, 8 ମାସ ଗାଡ଼ି ଅଛି, 8,000 କିଲୋମିଟର ଚାଲିଛି ମାତ୍ର। ପ୍ରାଇସ୍ ମାତ୍ର 175,000 ଦେବେ। ହୋଣ୍ଡା ସିଟି ଭୁବନେଶ୍ୱର ନମ୍ବର, ଏଇଟା ଭାଇ କୋଇୟର 2020 ଅଛି, 260,000 ରହିବ ଫିକ୍ସ ପ୍ରାଇସ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ବର୍ଷା ହେଉଛି, ବର୍ଷାରେ ଛତା ଧରିକି ଭିଡ଼ିଓ ହେଉଛି, କିନ୍ତୁ ଆପଣ କେମିତି ବର୍ଷାରେ ଛତା ନ ଧରିକି ଆପଣ ଫ୍ୟାମିଲିକୁ ପ୍ରୋଟେକ୍ଟ କରିକି କାର୍ରେ ଯାଇପାରିବେ? ଆସି ପହଞ୍ଚିଯାଉଛି ଆପଣମାନଙ୍କ ପାଇଁ ରିଏନ୍ସ ମୋଟର୍ସ, ଯେଉଁଠି ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ି ସବୁବେଳେ ମିଳେ। ଆପଣ ଜାଣିଛନ୍ତି ବଜେଟ୍ ଭିତରେ କମ୍ ଡାଉନ୍ ପେମେଣ୍ଟରେ ଆପଣ ଫାଇନାନ୍ସ କରିକି ନିଅନ୍ତି ସବୁବେଳେ ରିଏନ୍ସ ମୋଟର୍ରୁ। ଆଜି କେମିତି କ'ଣ କଲେକ୍ସନ୍ ରହୁଛି, ମିନିମମ୍ ବଜେଟ୍ କେତେ ରହିବ, ସବୁ ଇନଫର୍ମେସନ୍ ବୁଝିବା, ଇନଫର୍ମେସନ୍ ଡିଟେଲ୍ ଆପଣଙ୍କୁ କିଏ ଦେବେ? ଜିତୁ ଭାଇ ରହିବେ ଆମ ସାଙ୍ଗରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରିଏନ୍ସ ମୋଟର୍ସ ତରଫରୁ ଜିତୁ ଭାଇ ଆସିଛନ୍ତି ଭାଇଙ୍କ ଚ୍ୟାନେଲକୁ ୱେଲକମ୍ କରିବା। ଆଉ ଆଜି ହେଉଛି ଆପଣଙ୍କର ପବିତ୍ର ବାହୁଡ଼ା ଉତ୍ସବ, ବାହୁଡ଼ା ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଭାଇଙ୍କ ଚ୍ୟାନେଲକୁ ୱେଲକମ୍ କରିବା। ଭାଇ ନମସ୍କାର। ନମସ୍କାର, କେମିତି ଅଛନ୍ତି? ବହୁତ ଭଲ ଅଛି, ଜଗନ୍ନାଥ କୃପାରୁ ଆଉ ମା ସମଲେଇ ଯେତେ ସବୁ ଆମର ଅଛନ୍ତି ଦେବାଦେବୀ ସମସ୍ତଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲ ଅଛୁ। ଆଉ ଭାଇ ଆମର ରିଏନ୍ସ ମୋଟର୍ସ ବାଟ ରେଡ଼ି କହିଦିଅନ୍ତୁ। ରିଏନ୍ସ ମୋଟର୍ ଆପଣ ଆସିବାକୁ ହେଲେ ସିଧା ପଳେଇ ଆସିବେ ଆପଣଙ୍କର ଭୁବନେଶ୍ୱର ଡମଣା ଛକ, ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆପଣ ରିଏନ୍ସ ମୋଟର୍ ପାଇଯିବେ। ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ବି ଆପଣ ଇନକ୍ୱାରି କରିପାରିବେ ଗାଡ଼ି ବିଷୟରେ। ଭାଇ ଜି ମିନିମମ୍ ବଜେଟ୍ କେତେ ରହିବ ଆମ ପାଖରେ? ଅଛି ଆଜି ଯାହା ଅଛି ସେଇ 2-2.5 ଲକ୍ଷ ଟଙ୍କାରୁ ଆମର ବେସିକ୍ ପ୍ରାଇସ୍, ଗୋଟେ 2.5 ଲକ୍ଷ ଟଙ୍କା ବେସିକ୍ ପ୍ରାଇସ୍ ରହିବ ନାଇଁ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଏବେ ଆରମ୍ଭ କରିବ। ଗୋଟେ ବଢ଼ିଆ ଗାଡ଼ି ଆପଣମାନଙ୍କ ପାଇଁ ଫାଷ୍ଟ ହେଉଛି, ଦେଖିପାରୁଥିବେ ସେବୋଲେଟ୍ର କ୍ରୁଜ୍ ଭୁବନେଶ୍ୱର ନମ୍ବର 0555, 2 ଲିଟର ଡିଜେଲ୍ ଇଞ୍ଜିନ୍ ସାଙ୍ଗରେ ଗାଡ଼ି ରହିବ। ଏଇଟା ଭାଇ କୋଇୟର ଅଛି, 2012 ଗାଡ଼ି ଅଛି, 2,60,000 ରହିବ ଫିକ୍ସ ପ୍ରାଇସ୍। 2,60,000 ଫିକ୍ସ ପ୍ରାଇସ୍ ହେବ 2012 0555 ଚଏସ୍ ନମ୍ବର ପାଇଁ। ଏବେ ତ RR ଥିବ ନୁହଁ? ଡିଜେଲ୍ ଆହୁରି ଅଛି 3 ବର୍ଷ ଆଜ୍ଞା। ଆଉ ଗାଡ଼ି ଆପଣଙ୍କର ଏତେ ପାୱାରଫୁଲ୍ ରହିବ, ଭର୍ଣ୍ଣା ଆଉ ହୋଣ୍ଡା ସିଟି ତୁଳନାରେ କହିବା ଯଦି କହିବା, ଏଇ ଗାଡ଼ି ଆପଣଙ୍କୁ ଆହୁରି ଭଲ ପାୱାର ଦେବ। ଆଉ ଭାଇ ମାଇଲେଜ୍ କେତେ ଦେଉଛି? ମାଇଲେଜ୍ କ୍ରୁଜ୍ ଆପଣଙ୍କୁ 12-14 ଭିତରେ 14 ଘଣ୍ଟା ଦେବ ଆପଣଙ୍କୁ। ଆଉ ଆମର ଯଦି କହିବା ଗାଡ଼ି ରନିଂ କେତେ ହେଇଛି? ରନିଂ ଏଇଟା 70,000 ଖଣ୍ଡେ ହେଇଛି। 70,000 ଆଉ ଆମର ପୁରା ଟପ୍ ମଡ଼େଲ୍ ଅଛି, ଗାଡ଼ି ପୁରା ରେଡ଼ି ଭାଇ। ହଁ, LTZ ଭାରିଏଣ୍ଟ ଗାଡ଼ି ପାଇବେ, ସନ୍ରୁଫ୍ ବି ରହିବ ଆଜ୍ଞା। ଆସିକି ଆପଣ ଦେଖିବେ 2012 ମସିହାରେ ବି ଗାଡ଼ିର ସନ୍ରୁଫ୍ ଆସିଥିଲା ଆପଣମାନଙ୍କ ପାଇଁ। ଏପଟ ସାଇଡ଼୍ରେ ଯଦି ଦେଖିବା ଆପଣଙ୍କର ଯେ ସନ୍ରୁଫ୍ରେ ଗୋଟେ ଧଳା ଗାଡ଼ି ଦରକାର ବାରାତ ପ୍ରପୋଜାଲ୍ ପାଇଁ ହଉ କିମ୍ବା ପ୍ରାଇଭେଟ୍ ୟୁଜ୍ ପାଇଁ, 5th generation ଅଛି ହୋଣ୍ଡା ସିଟି ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଇୟର 2020 ଅଛି, 2020 ମଡ଼େଲ 5th generationର ଆପଣଙ୍କର ZX ଭାରିଏଣ୍ଟ ରହିବ। ZX ସବୁଠାରୁ ଟପ୍ ଭାରିଏଣ୍ଟ, ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ ଅଛି, ମାନୁଆଲ୍ର ସବୁଠାରୁ ଟପ୍ ମଡ଼େଲ ZX ମଡ଼େଲଟା ଅଛି ଆଜ୍ଞା। ଆପଣଙ୍କୁ ରହିବ ମାତ୍ର 11,50,000 ଟଙ୍କା ଫାଷ୍ଟ ଓନର ଗାଡ଼ି ରହିବ। 11,50,000 ଫାଷ୍ଟ ଓନର, ଫାଷ୍ଟ ଓନର ପେଟ୍ରୋଲ, ମାନୁଆଲ୍ ଟ୍ରାନ୍ସମିସନ? ମାନୁଆଲ୍ ଟ୍ରାନ୍ସମିସନ, ମାନୁଆଲ୍ ଟ୍ରାନ୍ସମିସନ ଅଛି। ଆଉ ଯଦି ଟିକେ ବଜେଟ୍ କମ୍ ଅଛି, 4th generation ଖୋଜୁଛନ୍ତି, ସେଇଟା ବି ଆପଣଙ୍କୁ ଆଭେଲେବୁଲ୍ ଅଛି, ହ୍ୱାଇଟ୍ କଲର୍ ସେମ୍ ରହିବ। ବାରାତ ପ୍ରପୋଜାଲ୍ ପାଇଁ, ଡୁଆଲ୍ ପ୍ରପୋଜାଲ୍ ପାଇଁ ବେଷ୍ଟ ଗାଡ଼ି, ଡିମାଣ୍ଡ ବି ବହୁତ ରହୁଛି ମାର୍କେଟ୍ରେ। ଆଉ ଏଇଟା ଭାଇ କୋଇୟର 2018 ଅଛି, ଏଇଟା VX ଅଛି, ଏଇଟା VX ପେଟ୍ରୋଲ IVTEC ରହିବ ଆପଣଙ୍କର ଫାଷ୍ଟ ଗାଡ଼ି। ଏହାର ପ୍ରାଇସ୍ ହେବ ଆପଣଙ୍କୁ ମାତ୍ର 8,70,000 ଟଙ୍କା। 8,70,000 ଫାଷ୍ଟ ଓନର ଭାଇ, ଫାଷ୍ଟ ଓନର। ଆଉ ଡିଜେଲ୍ ଅଛି ଆପଣମାନଙ୍କ ପାଇଁ, ଫେସ୍ ଲିଫ୍ଟ ରହିବ, ପଟିଆ ରେଜିଷ୍ଟ୍ରେସନ୍ କମର୍ସିଆଲ୍ ନମ୍ବର ରହିବ। ଏଇଟା ଭାଇ କୋଇୟର ଆପଣଙ୍କର 2022 ରହିବ, VX ଅପ୍ସନାଲ୍ ରହିବ, ଫାଷ୍ଟ ଓନର ଗାଡ଼ି, 6,85,000 ଟଙ୍କା ରହିବ ପ୍ରାଇସ୍। କୋଇୟର ଭାଇ 2022 ବାଇଶ 6,85,000 ଫିକ୍ସ ପୁରା ନାଇଁ ଫିକ୍ସ।
ଆଉ ଓନରସିପ୍ ହେଇ କେମିତି କେତେ ଦିନ ହେଇଯିବ? ଓନରସିପ୍ ଫାଇନାନ୍ସ କଲେ 15-20 ଦିନ ଲାଗୁଛି, ଆଉ କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଇନ୍ସୁରାନ୍ସ ବି ଗାଡ଼ିର ଭ୍ୟାଲିଡ଼ି ଅଛି? ହଁ, ଯେଉଁ ଗାଡ଼ି ଇନ୍ସୁରାନ୍ସ ନଥିବ ଆମ ତରଫରୁ ଆମେ ଟିପିଟା କରିକି ଦେଉଛୁ, ଥାର୍ଡ଼ ପାର୍ଟି କରିକି ଦେଉଛୁ। ଆଉ ଆମର ଡିପି କେତେବେଳେ ଲାଗୁଛି ଡିଜେର ଭଳିଆ ଫାଇନାନ୍ସ କଲେ? ଯଦି ଡିପି ଆପଣଙ୍କୁ ଡିଜେରେ ଆପଣଙ୍କୁ ସେଇ 120,000 ଡିପି ଦେବାକୁ ପଡ଼ିବ, ହେଇଯିବ 120,000 ଡିପିରେ ଫାଇନାନ୍ସ ହେଇଯିବ। ଆଉ ଗୋଟେ ତା ପାଖରେ ହ୍ୱାଇଟ୍ କଲର୍ ଅଛି, OD28 ରେଜିଷ୍ଟ୍ରେସନ୍ ରହିଯାଉଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଡିଜେର, ଏଇଟା ବି କୋଇଅର? ଏଇଟା 2020 ଗାଡ଼ି, VXI ଫାଷ୍ଟ ଓନର୍ ଗାଡ଼ି ଅଛି, ପ୍ରାଇସ୍ ହେବ 615,000। 615,000 615,000 ତା ପାଖରେ ସେମ୍ ସେଗମେଣ୍ଟ୍ର ଅଛି, ଅଲଗା ବ୍ରାଣ୍ଡ୍ ରହିବ, ହୁଣ୍ଡା ଆମେଜ୍ ଅଛି, ଏସ୍ ମଡ଼େଲ୍ ରହିବ, SMT ଭେରିଏଣ୍ଟ୍ ରହିବ, ଡିଜେଲ୍ ଗାଡ଼ି ଅଛି, ଏଇଟା ଡିଜେଲ୍ 20 ଗାଡ଼ି ଅଛି, ଡିଜେଲ୍ ଫାଷ୍ଟ ଓନର୍ ଗାଡ଼ି, 20 ଗାଡ଼ି ଡିଜେଲ୍ 24 ପାଖାପାଖି ଆପଣ ଆରାମସେ 24-25 ଆରାମସେ ଡିଜେଲ୍ ଗାଡ଼ି। ରେଟ୍ ଭାଇ କେତେ ଅଛି? 620,000। 620,000 କଣ୍ଡିସନ୍ ଭାଇ ଓକେ ରହିବ? ହଁ, କଣ୍ଡିସନ୍ ସସ୍ପେନ୍ସନ୍ ଠୁ ଆରମ୍ଭ କରି କମ୍ପ୍ରେସର୍ ଭେରି ପୁରା ଟପ୍ କଣ୍ଡିସନ୍। ଆଜ୍ଞା, ରିଅମ୍ସ ମୋଟର୍ସ ଭାଇ ଯଦି ଗୋଟେ ଗାଡ଼ି ନେବା କେମିତି କ'ଣ ମେଣ୍ଟେନ୍ ହେଇକି କେମିତି ରହୁଛି? ଯେତେବେଳେ ଆସୁଛି ଗାଡ଼ି ହଉ କିମ୍ବା ଯେତେବେଳେ ଗାଡ଼ି ଡେଲିଭରି ହେଉଛି ପର୍ଯ୍ୟନ୍ତ, ଗୋଟେ ଲୋକ କେତେ, ଯଦି ଲୋକଟା ବି ଯେଉଁ ନେଉଛି ସେ ଯଦି ମେଣ୍ଟେନ୍ କଲା କେତେ ଦିନ ଗାଡ଼ି ତା'ର ସାଥ ଦେବ? ଦେଖନ୍ତୁ, ୟୁଜ୍ କାର୍ ଯାନ୍ତ୍ରିକ ଗୋଟେ ଏମିତି ଜିନିଷ, ଯନ୍ତ୍ରପାତି ଜିନିଷ, ତାପରେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ଗ୍ୟାରେଣ୍ଟି ନହେଲେ ମାଇଣ୍ଡ ସେଟ୍ ରହିବ କେତେ ଦିନ ଗୋଟେ? ଫିର୍ ବି ଦେଖନ୍ତୁ ଠିକ୍ ରହିବ, ସବୁ ଜିନିଷର ଗୋଟେ ମଣିଷ ଜୀବନରେ ବି ଆଜ୍ଞା ଗ୍ୟାରେଣ୍ଟି ନାହିଁ, ଫିର୍ ବି ଆମେ ଆମ ତରଫରୁ କହୁଛେ ଗାଡ଼ି ନେଲେ ଆପଣ ଆରାମସେ 5-6 ବର୍ଷ ଚଲେଇବେ, ଆରାମସେ ମେଣ୍ଟେନ୍ ବି କରିବା। ହଁ ହଁ, ଆରାମସେ ଚଲେଇବେ। ଆଉ ତା ପାଖରେ ଯଦି ଆଉ ଗୋଟେ ଆମେଜ୍ ଦରକାର ସେଇଟା ବି ମିଳିବ ଆପଣଙ୍କୁ, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି, ଏଇଟା ଭାଇ କହିବେ? 19 ଅକ୍ଟୋବର ଅଛି, ସେମ୍ ଡିଜାର ଅଛି, ଡିଜେଲ୍ ବି ଅଛି, ଡିଜେଲ୍ SMT, ଡିଜେଲ୍ SMT ରହିବ, ଫାଷ୍ଟ ଓନର୍ ଅଛି, ଫାଷ୍ଟ ଓନର୍ ରହିବ। ପ୍ରାଇସ୍ ହେଇ କେତେ? 620,000। ରନିଂ କେତେ ଥିଲା? ଏଇଟା ଚାଲିଛି ଆପଣଙ୍କର 50,000 ଭିତରେ, ଏଇଟା ଚାଲିଛି 50,000 ଭିତରେ। ଆଉ ଆମର ଯଦି କହିବା ଡିପି ଭାଇ କେତେ ଲାଗିବ? ଡିପି ଆପଣଙ୍କର ଏଥିରେ ସେ 120,000 ଦେବାକୁ ପଡ଼ିବ, ଆରାମସେ 120,000। 5-6 ଭଳି ହେବ? ହଁ, ଆରାମସେ ଫାଇନାନ୍ସ। ତା ପାଖରେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି ଯେମିତି କହିଥିଲି ଭିଡ଼ିଓ ପ୍ରଥମରୁ, ବର୍ଷା ଦିନେ ଆପଣ ଓଦା ହେବେନି ଯଦି ଆପଣ ରିଅସ୍ ମୋଟର୍ସକୁ ଆସୁଛନ୍ତି। ଫାର୍ଷ୍ଟ ଦେଖି ଆମର ବଜେଟ୍ ସେଗମେଣ୍ଟ ଗାଡ଼ି ଗୋଟେ Alto 800 ଅଛି ଭାଇ, ଇଲେକ୍ସନ୍ ଭି ଏଇଟା ଅଛି, LXI ଅଛି, 2014 November ଗାଡ଼ି ଅଛି, 14 November ଗାଡ଼ି ଦେଖନ୍ତୁ, ପୁରା ସୁନ୍ଦର କଣ୍ଡିସନ୍ ଗାଡ଼ି ଅଛି, କଲର୍ଟା ବି ବଢ଼ିଆ ଅଛି, ବଢ଼ିଆ ଗାଡ଼ି ଅଛି। ପ୍ରାଇସ୍ ମାତ୍ର 175,000 ଦେବେ, ଆଉ ଓନରସିପ୍ ତ ଆମର ଏକ୍ସଟ୍ରା ରହିବ, 175,000। 175,000 ଫାଇନାଲ୍ ପ୍ରାଇସ୍? ଫାଇନାଲ୍ ପ୍ରାଇସ୍ କୋଇ ଇୟର ଥିଲେ ଭାଇ? 14 November 14 ଲାଷ୍ଟ ରହୁ ନାଇଁ କି? ଆଉ ଫାଇନାନ୍ସ ହେବ ବି? ହଁ, ଫାଇନାନ୍ସ ହେଇଯିବ। କେତେ ଡିପି ଦେଲେ ହବ? 60-70,000 ଦେଲେ ଡିପି ଆରାମସେ ଫାଇନାନ୍ସ ହେଇଯିବ, 1,000,000 ଫାଇନାନ୍ସ ହେଇଯିବ। 50,000 ଦିଅନ୍ତୁ ଫାଇନାନ୍ସ ହେଇଯିବ, 50,000 120,000 ଭଳିଆ ଫାଇନାନ୍ସ ହେଇଯିବ। ଆଉ ଆମର ମନ୍ଥଲି EMI କେତେ ଧରିପାରିବେ ଭାଇ ଅଲ୍ଟୋରେ? ଆପଣ ସେଇ 4,000 ନିଅନ୍ତୁ, ମାତ୍ର 4,000 ନିଅନ୍ତୁ, ସେଆଡ଼େ 3,500-4,000 ଭିତରେ ଆପଣ 2-3 ବର୍ଷ ଭଳିଆ ହେଇଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ନେକ୍ସାର ଗୋଟେ ପ୍ରିମିୟମ୍ ପ୍ରଡକ୍ଟ ରହିଯାଉଛି, ବାଲେନ ରହିବ, ଡେଲ୍ଟା ନା ଜେଟା? ଡେଲ୍ଟା ଅଛି, ଡେଲ୍ଟା ଅଛି, କିନ୍ତୁ ଆଲୋହି ଲାଗିଯାଇଛି ଆପଣଙ୍କର। 2018 ଡିଜେଲ୍ ଗାଡ଼ି ଅଛି, 18 ଡିଜେଲ୍, ହଁ, 520,000 ଟଙ୍କା। ଟାୟାର କଣ୍ଡିସନ୍ ବି ବ୍ରାଣ୍ଡ ନ୍ୟୁ ଅଛି, ଆମର ସମ୍ବଲପୁର ନମ୍ବର ରହିଯାଉଛି। ମାଇଲେଜ୍ ଭାଇ କେତେ ଦେଉଛି? ଡିଜେଲ୍ ମିଳିବା ବହୁତ କଷ୍ଟ ମାର୍କେଟରେ। ଆଉ ତା ପାଖରେ ଯଦି ଦେଖିବେ ଟପ୍ ମଡ଼େଲ୍ ଦରକାର, ବ୍ରେଜା କମ୍ପାଟିବିଲ୍ ଅଛି, ଭୁବନେଶ୍ୱର ନମ୍ବର ରହିବ, ZXI+ ନା ZDA+? ZDA+ ରହିବ, 2018 November 18 November ପ୍ରାଇସ୍ ଭାଇ? ପ୍ରାଇସ୍ ରହିବ ଆପଣଙ୍କୁ 670,000। 670,000 18 November ZDA+ ଆଉ ଡୁଆଲ୍ ଟୋନ୍ ବି ଦେଖନ୍ତୁ। ଆଜ୍ଞା, ଡୁଆଲ୍ ଟୋନ୍ ଅଛି, ଅରେଞ୍ଜ ଆଉ ଆପଣ ହ୍ୱାଇଟ୍ ରହିବ, ଡୁଆଲ୍ ଟୋନ୍ ରହିବ, ଅରେଞ୍ଜ ହ୍ୱାଇଟ୍ ଟପ୍ ମଡ଼େଲ୍ ତ ଅଛି ଗାଡ଼ି। ଆଉ 90 ଗାଡ଼ି ସାଙ୍ଗେ ଆସି ପହଞ୍ଚିଲା ତ 80,000 କି 90,000 ଭିତରେ ଚାଲିଛି। କଲ୍ କରନ୍ତୁ, ଇନକ୍ୱାରୀ ବି କରିପାରିବେ। 660,000 ଏମିତି କେତେ ଚାଲିଛି ଏଇଟା? ଆଉ ଆମର ରେଟ୍ ଭାଇ କେତେ? ରେଟ୍ ଆପଣଙ୍କର ରହିବ ସେଇ 670,000। 670,000 ତା ପାଖରେ ସେମ୍ କମ୍ପାନୀର ଅଛି ଆପଣମାନଙ୍କ ପାଇଁ ସ୍ୱିଫ୍ଟ। ଦେଖନ୍ତୁ ଲୁକ୍ଟା ଗାଡ଼ିର କେମିତି ରହୁଛି, ଗ୍ରିଲ୍ ଭେରି ଅଲରେଡ଼ି ମୋଡିଫାଏ ହେଇଯାଇଛି। ଏଇଟା ଭାଇ VXI? ଏଇଟା VXI ଅଛି, କୋଇଅର 2023 October ମାତ୍ର ଯଦି କହିବା ଆପଣ ମାର୍କେଟ ବି 60-70,000 ଆସିସି ଲାଗି ଦେଖନ୍ତୁ, ବମ୍ପର ଆପଣଙ୍କର ଗ୍ରିଲ୍ ହେଇଗଲା, ଗ୍ରିଲ୍ ଏଗୁଡ଼ା ଲାଇଟ୍ କ୍ରମ୍ ସବୁ 60-70,000 ଅଲରେଡ଼ି ଗାଡ଼ିରେ ଲାଗିଛି। 7-8 ମାସ ଗାଡ଼ି ଅଛି ନାଇଁ? ହଁ, 8 ମାସ ଗାଡ଼ି ଅଛି, 8,000 କିଲୋମିଟର ଚାଲିଛି ମାତ୍ର। 8 ମାସ ଗାଡ଼ି 8,000 କିଲୋମିଟର ଚାଲିଛି। ରେଟ୍ ହେଇ କେତେ? 690,000 ଫିକ୍ସ ପ୍ରାଇସ୍ ହେବ। 690,000 ନୂଆ ଭାଇ କେତେ କ'ଣ ହେବ? 20 October 8.5 ପରେ ରହୁଛି। ଆଜ୍ଞା, 2 ଲକ୍ଷ ହେଲେ ବଞ୍ଚିଯିବ ନା? ତାପରେ ରହିବ 60-70,000 ଲାଗିଛି ଆପଣ ଆସିସି ବି ଲାଗିଛି, ଆସିସି ବି ଲାଗିଛି, ଚାଲିଛି ଭାଇ କେତେ? 8,000 8,000 ଷ୍ଟେପିନ୍ ୟୁଜ୍ ହେଇଛି ନାଇଁ? 8,000 କିଲୋମିଟର କ'ଣ ଷ୍ଟେପିନ୍ ହେଉଛି? ଆଜ୍ଞା, ନୂଆ ଗାଡ଼ି ଆସି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ନୂଆ ନେବା ପାଇଁ ଯଦି ପ୍ଲାନିଂ କରୁଛନ୍ତି 2 ଲକ୍ଷ ଆପଣଙ୍କର ବି ବଞ୍ଚିଯିବ। ଆଉ ଗୋଟେ ଯଦି ଗୋଟେ ରଫ୍ ଆଣ୍ଡ ଟପ୍ ଗାଡ଼ି ଦରକାର ଅଛି, ରେନୋଲ୍ଟର ଡଷ୍ଟର ହ୍ୱାଇଟ୍ କଲର୍ ଗାଡ଼ି, ବ୍ରାଣ୍ଡ ନ୍ୟୁ ଟାୟାର ଅଲରେଡ଼ି ପଡ଼ିଯାଇଛି ଦେଖିପାରୁଥିବେ କ୍ୟାମେରାରେ, ଏଇଟା ଭାଇ କୋଇଅର? ଏଇଟା 2016 ଗାଡ଼ି, ପ୍ରାଇସ୍ ହେବ 4,60,000 ଫିକ୍ସ ପ୍ରାଇସ୍। 4,60,000 ଫାଷ୍ଟ ଓନର୍ ଗାଡ଼ି, ଡିଜେଲ୍ ଫାଇନାନ୍ସ ହେବ? 85 PS ହଁ, ଫାଇନାନ୍ସ ହେଇଯିବ। 85 PS ହେଲେ 85 PS ସେଇଟା 50,000-60,000 ଚାଲିଛି। RX ZD 85 PS ଟା RXT RXT
ଆଉ ଫାଇନାନ୍ସ ତ ହେଇଯିବ ଭାଇ 16ର? ହଁ ଫାଇନାନ୍ସ ହେଇଯିବ। ଡିପି କେତେ? ଡିପି ଆପଣ ଲକ୍ଷେ କୋଟି ଦେବେ। ହେଇଯିବ ହେଇଯିବ ଭାଇ। ତା ପାଖରେ ଆଉ ଗୋଟେ ବି ରାଉରକେଲା ନମ୍ବର ଡଷ୍ଟର ଅଛି, ଏଇଟା ବି କୋଇର? ଏଇଟା 2016 ଲାଷ୍ଟ ଅଛି। କ'ଣ କେତେ ଚାଲିଥିବ ଭାଇ? ସେଇଟା ଆପଣଙ୍କର ଜେନେରେସନ 2 ଅଛି ଏଇଟା। ହଁ ହଁ ଏଇଟା 3 3 ଜେନେରେସନ ଥାର୍ଡ ଜେନେରେସନ ଥାର୍ଡ ଜେନେରେସନ ଏଇଟା। ଆଉ ଆମର ପ୍ରାଇସ୍ କେତେ ଯଦି କହିବେ? ପ୍ରାଇସ୍ ଏଇଟା ରହିବ ଆପଣଙ୍କୁ ସେ 450,000 ରହିବ। ଫାଷ୍ଟ ଓନର? ଇ ଫାଷ୍ଟ ଓନର ଡିଜେଲ ଆରାମରେ 3-4 ତା ପାଖରେ ଅଛି ଆପଣମାନଙ୍କ ପାଇଁ ଢେଙ୍କାନାଳ ନମ୍ବର ସାଙ୍ଗରେ କମର୍ସିଆଲ ନମ୍ବର ରହିବ ହ୍ୱାଇଟ କଲର ଇକୋ। ଏଇଟା କେତେ ସିଟର? ଏଇଟା 22ର ଗାଡ଼ି, ଏଇଟା ବି 5-ସିଟର ଏସି ଅଛି। ଆଜ୍ଞା କିନ୍ତୁ 22ର ଗାଡ଼ି ଅଛି। ଆଜ୍ଞା ପ୍ରାଇସ୍ ରହିବ 430,000 ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ୱିଥ୍ ଆପଣଙ୍କୁ ଫିଟନେସ୍ କରିକି ଦେବେ। ଆଜ୍ଞା ଆଉ ଆମର ଡିପି କେତେ? 1,50,000 ଦେଲେ ହବ? ହଁ 1,20,000 ଡିପି ଦେଲେ ହେଇଯିବ। ତା ପାଖରେ ଯେଉଁ ଭାଇମାନଙ୍କର ଗୋଟେ ଓମିନି ଦରକାର, ଓମିନି ଅଛି, ଏଇଟା 8-ସିଟର ରହିବ ନାଇଁ? 8-ସିଟର MPFI ଇଞ୍ଜିନ୍ ରହିବ। ଆଜ୍ଞା 17 ନଭେମ୍ବର ଆକ୍ଚୁଆଲି 18 ନୁହେଁ 17 ନଭେମ୍ବରର ଗାଡ଼ି ପୁରା ଓକେ କଣ୍ଡିସନ ଅଛି। ଫାଇନାନ୍ସ ବି ଆପଣ କରିପାରିବେ। ପ୍ରାଇସ୍ 2,40,000 ରହିବ ଫାଇନାନ୍ସ ପ୍ରାଇସ୍। 40,000 ଡିପି ହବ ନାଇଁ? 70,000 ଖଣ୍ଡେ ଲାଗିବ। 70,000 ମିଳେ ଲାଗିବ? 70,000 ଟିକେ 80,000-70,000 ଭଳିଆ ଫଣ୍ଡିଂ ହବ। ହଁ ହଁ ଆରାମସେ ଆସିବ। ଆଉ ଆପଣ ଆସିକି ଦେଖନ୍ତୁ, ବାଲେଶ୍ୱର ନମ୍ବର ଗାଡ଼ି ଅଛି, ଫାଇନାନ୍ସ ହେଇଯିବ। ଯେମିତି ଆପଣ ଜାଣିଛନ୍ତି ରିଆନ୍ସ ମୋଟର୍ସ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ନେଗୋସିଏସନ୍ରେ ଫିକ୍ସ ପ୍ରାଇସ୍ର କଲେକ୍ସନ୍ ସବୁବେଳେ ଆପଣ ଦେଖନ୍ତି। ଆଉ ତା ପାଖରେ ଯେଉଁ ଭାଇମାନଙ୍କର ବୋଲେରୋ ଦରକାର, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ଅଛି, B6 ଅପ୍ସନାଲ ପୁରା ଟପ୍ ମଡ଼େଲ୍ 2020ର ଅଛି, କିନ୍ତୁ ଗାଡ଼ିଟା ଚାଲିଛି ଆପଣଙ୍କର 64,000 କିଲୋମିଟର ମାତ୍ର। ବୋଲେରୋ ଗାଡ଼ି ପ୍ରଥମ ଥର ପୁରା ଅରିଜିନାଲ ପେଣ୍ଟ୍ରେ କେଉଁଠି ସ୍କ୍ରାଚ୍ ହେଇନି, ଟଚ୍ଅପ୍ ବି ହେଇନି। ଆଉ ପ୍ରାଇସ୍ ଆପଣ ଦିଅନ୍ତୁ 7,10,000 ଟଙ୍କା। ପ୍ରାଇଭେଟ୍ ନମ୍ବର ବି ହେଇପାରିବ? ପ୍ରାଇଭେଟ୍ ନମ୍ବର ହେଇପାରିବ, ଆମେ କରୁନୁ, ଆମେ କନଭର୍ସନ୍ କରୁନୁ, ଯାହା ଯେମିତି ଅଛି ସେଇ ହିସାବରେ ଦେଉଛୁ। ମାନେ ଯଦି ଜଣେ ଚାହିଁବେ କରିବା ପାଇଁ ଆପଣ ହେଲ୍ପ କରିବେ? କରିକି ଦେବୁ। ଆଜ୍ଞା ଆଉ ଦେଖିଲେ ଆମର କମର୍ସିଆଲ ନମ୍ବର ଅଛି, ଫିଜିକାଲି ଆସିକି ଗୋଟେ ଥର ଚଲେଇ ପାରିବେ। B6 ଅପ୍ସନାଲ ରହିଯାଉଛି। ଏପଟ ସାଇଡ଼ରେ ଯେଉଁ ଭାଇମାନଙ୍କର ଗୋଟେ ଖୋଜୁଛନ୍ତି ଟ୍ରାଭେଲର, କିନ୍ତୁ ମିଳୁନି, ଅଛି ମିଳିବ କେଉଁଠି? ରିଆନ୍ସ ମୋଟର୍ସରେ ଅଛି ଫୋର୍ସର ଟ୍ରାଭେଲର ଭାଇ। ଏସି ବାଲା ନା ନନ୍ ଏସି? ନନ୍ ଏସି ଅଛି। 2020ର 14-ସିଟର ଅଛି ଆପଣଙ୍କର? 14-ସିଟର 14-ସିଟର ଅଛି। 14 ଜଣ ଆରାମସେ ବସିକି ଯାଇପାରିବେ। 14-ସିଟର ଆପଣଙ୍କର 11,50,000 ରହିବ ପ୍ରାଇସ୍। 2020ର ଗାଡ଼ି ଅଛି ଆପଣ। ଏଇଟା ବଡ଼ ଗାଡ଼ି ଯଦି ନେବା, ଡିପି କେତେ ଲାଗିବ? ଡିପି ଆପରେ 3,00,000 ଟଙ୍କା ଦେବ। 3,00,000 ଦେବା ଫାଇନାନ୍ସ କରିକି ନେବା ନା କ'ଣ? 3,00,000 କେତେ ବର୍ଷ ହେବ ବି ଫଣ୍ଡିଂ? ତାପରେ 5 ବର୍ଷ ପାଇଁ ହେଇପାରିବ। ଚାଲିଥିଲା କେତେ ଭାଇ ଗାଡ଼ି? 96,000 କିଲୋମିଟର। B6 ନା BS4? BS4 ରହିବ ଆପଣଙ୍କର। BS4 ହଁ BS4 ରହିବ। ତା ପାଖରେ ଯଦି 7-ସିଟର ଗାଡ଼ି ଖୋଜୁଛନ୍ତି, ମାରୁତି ସୁଜୁକିର ଏର୍ଟିଗା ରହିଯାଉଛି, କମର୍ସିଆଲ ନମ୍ବର, ପୁରୀ ନମ୍ବର ରହିବ 8878। ଏଇଟା ଭାଇ କୋଇର? 2021ର ଗାଡ଼ି ଅଛି, VXI ଆପଣଙ୍କର ହାଇବ୍ରିଡ୍ ଅଛି। ଆଉ ପ୍ରାଇସ୍ ଆପଣଙ୍କୁ ରହିବ 9,20,000 ଟଙ୍କା। 9,20,000 ଆଉ ଆପଣଙ୍କର ତା ଦେହରେ ବି ନେଗୋସିଏସନ୍ ନାହିଁ, ଫାଇନାନ୍ସ କରିକି ନେଇପାରିବେ। ପୁରୀ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ ଗୋଟେ ଥର, ଫିଜିକାଲି ଗୋଟେ ଥର ଶୋରୁମ୍କୁ ଆସନ୍ତୁ, ପାଦ ପକାନ୍ତୁ। ବଜେଟ୍ ଗାଡ଼ି କହିଲେ ରିଆନ୍ସ ମୋଟର୍କୁ ଆପଣ ଜାଣିଛନ୍ତି ସମସ୍ତେ, ସବୁବେଳେ ବଜେଟ୍ ଗାଡ଼ି ଆପଣଙ୍କୁ ମିଳେ। ତା ପାଖରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଆଉ ଗୋଟେ ବି ଅଛି, ଏଠି ଏଇଟା ବି କହିବେ? ଏଇଟା ଅଛି 2021ର, ପେଟ୍ରୋଲ ୱିଥ୍ CNG ଅଛି। ପେଟ୍ରୋଲ ୱିଥ୍ CNG କମ୍ପାନୀବାଲା ଆପଣଙ୍କର ଦେଖନ୍ତୁ ଗାଡ଼ି କେତେ ସୁନ୍ଦର କଣ୍ଡିସନ୍ ଦେଖନ୍ତୁ, ଟାୟାର ଏକ୍ସଟେରିୟର ଦେଖନ୍ତୁ, ଇଣ୍ଟେରିୟର ବି ଦେଖନ୍ତୁ, ମାନେ କେତେ ମେଣ୍ଟେନ୍ ହେଇଛି ଗାଡ଼ି। CNGରେ ଭାଇ ମାଇଲେଜ୍ କେତେ? CNGରେ ଆରାମସେ ଆପଣଙ୍କୁ 25 ଭଳିଆ ଆସିବ। 25 ପ୍ଲସ୍ ମାଇଲେଜ୍ ଦେଇଦେବ, ସେଇଥିପାଇଁ ବେଶୀ ଡିମାଣ୍ଡ ବି ରହୁଛି ମାର୍କେଟରେ CNG ଗାଡ଼ିର, ମିଳୁନି ବି ମାର୍କେଟରେ। ଆଉ ଦେଖନ୍ତୁ ପ୍ରିମିୟମ୍ ସିଟ୍ କଭର୍ ହେରିକା ଅଲରେଡି ପଡ଼ିଯାଇଛି। ଏଇଟା ରେଟ୍ କେତେ? ରେଟ୍ 9,50,000 ହେବ। 9,50,000 ଆଜି ପର୍ଯ୍ୟନ୍ତ କେଉଁଠି ସ୍କ୍ରାଚ୍ ବି ହେଇନି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ୍। ଗାଡ଼ି କେତେ ପଡ଼ିଛି ଭାଇ? କେତେ? 61,000 8,20,000 ଟଙ୍କାରେ ଆପଣ ନେଇପାରିବେ। ଡିଜେଲ ଗାଡ଼ି 20-24 ଭିତରେ ମାନୁଆଲ ନା ଅଟୋମେଟିକ୍? ମାନୁଆଲ ଅଛି। ମାନୁଆଲ ଅଛି ଆରାମସେ 24-25 ଆଭରେଜ୍ ଦେବ। 24-25 ଆଭରେଜ୍ ଦେଇଦେବ, କମ୍ଫର୍ଟ ଯେମିତି ହବ ଆପଣଙ୍କୁ, ଆଉ ଆପଣଙ୍କୁ ମାଇଲେଜ୍ ସେମିତି ଦେଇଦେବ, ସବୁ ଭଲ, ସବୁଥିରେ କୌଣସି କମ୍ପ୍ରମାଇଜ୍ ବି ଆପଣ କରିବାକୁ ପଡ଼ିବ। ଲୁକ୍ ଭଲ ରହିବ, ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ରହିବ, ସବୁ ଜିନିଷ। ରେଟ୍ ଭାଇ କେତେ କହିଲେ? 8,20,000 2021 ପୁରା ଟପ୍ ମଡ଼େଲ ଡିଜେଲ। 8,20,000 ତା ପାଖରେ ଅଛି ଆପଣମାନଙ୍କ ପାଇଁ XUV5 ଅଛି, ହ୍ୱାଇଟ୍ କଲର ଗାଡ଼ି ରହିବ। ଏଇଟା ଭାଇ କୋଇର? ଏଇଟା ରହିବ ଆପଣଙ୍କ 2014ର ଆପଣଙ୍କର ଅଛି। 2014ର W6 ଭେରିଏଣ୍ଟ ରହିବ। ହଁ XUV
4,60,000 4,60,000 ଗୋଟେ ବଢ଼ିଆ ନମ୍ବର ରହିଯାଉଛି 0010 ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହିବ ଫାଇନାନ୍ସ ହେଇହେବ ହଁ ଫାଇନାନ୍ସ ହେଇଯିବ ଡିପି କେତେ ଡିପି 1,20,000 ଧରି ଚାଲିବ ହଁ ହଁ ଆରାମସେ ଆଉ ଗୋଟେ ଯଦି ଟପ୍ ମଡ଼େଲ ଦରକାର ସନରୁ ବୋଲେ ଏକ୍ସି ବି ଅଛି W11 ଭୁବନେଶ୍ୱର ନମ୍ବର ରହିବ ପୁରା ଫିଚର ଫୁଲି ଲୋଡେଡ୍ ଗାଡ଼ି ରହିବ ଏଇଟା ଭାଇ କୋଇର 2019 ଗାଡ଼ି ଅଛି ଆପଣଙ୍କର ଆଜ୍ଞା 3,000 କିଲୋମିଟର ଡ୍ରିଭେନ୍ ହେଇଛି ମାତ୍ର W11 ଭେରିଏଣ୍ଟ ରହିବ ଫାଷ୍ଟ ଓନର ଗାଡ଼ି ରହିବ ଗାଡ଼ି ପୁରା ସୁନ୍ଦର କଣ୍ଡିସନର ପୁରା ଟପ୍ ମଡ଼େଲ ଗାଡ଼ି ଅଛି ପ୍ରାଇସ୍ ଭାଇ 1,50,000 11,50,000 ଫାଇନାଲ ଫାଇନାଲ ଆଉ ଡିପି କେତେ 2,50,000 ଲାଗିବ ହଁ 2,50,000 ଦିଅନ୍ତୁ ଡିପି ଆରାମସେ ହେଇଯିବ ହଁ ହଁ 500 ହେବ ଭାଇ ଆରାମସେ ଫଣ୍ଡିଂ ହେଇଯିବ 500 ଭଳିଆ ଫଣ୍ଡିଂ ହେଇପାରେ ଆଉ ଗୋଟେ ଦେଖ ଏବେ ପୁରା ଗୋଟେ ଦମଦାର ଗାଡ଼ି ରହିଯାଉଛି ଲ୍ୟାଣ୍ଡ ରୋଭରର ଫ୍ରିଲ୍ୟାଣ୍ଡର ରହିବ ଫ୍ରିଲ୍ୟାଣ୍ଡର ରହିବ 2.2 ଲିଟର ଇଞ୍ଜିନ 2.2 ଲିଟର ହଁ କେଉଁ ଇୟର ଅଛି ଏଇଟା ଏଇଟା 2013 ଗାଡ଼ି ଅଛି ଆପଣଙ୍କର ପାନାମା ସନରୁ ଠାରୁ ଆରମ୍ଭ କରିକି ଅଟୋମେଟିକ ରହିବ ଆପଣଙ୍କ ଗାଡ଼ି ଡିଜେଲ ରହିବ ପ୍ରାଇସ 4x4 7,00,000 ହଁ 4x4 4x4 7,00,000 ମାନେ ଡିଜେଲ ପ୍ରାଇସ୍ରେ ଆପଣ ଗୋଟେ ଲ୍ୟାଣ୍ଡ ରୋଭର ଫ୍ରି ଲ୍ୟାଣ୍ଡର ଫିଲ୍ ନେଇପାରିବେ ବଢ଼ିଆ ନମ୍ବରଟା ରହିଛି 8,007 ହ୍ୱାଇଟ୍ କଲର୍ ଗାଡ଼ି ଅଛି ଆଉ ମାଇଲେଜ୍ ବି ଆପଣଙ୍କୁ ଭଲ ଦେଇଦେବ ଅଟୋ ଟ୍ରାନ୍ସମିସନ୍ ଗାଡ଼ି ଅଛି ପାନାରୋମିକ୍ ସନ୍ରୁଫ୍ଠୁ ଆରମ୍ଭ କରି ଫିଚର୍ ଫୁଲି ଲୋଡେଡ଼୍ ରହିବ ଗାଡ଼ିରେ ଆଉ ଲ୍ୟାଣ୍ଡ ରୋଭର ଫ୍ରି ଲ୍ୟାଣ୍ଡର ଦେଖିଲେ ତା ପାଖରେ ଦେଖିବା ଆମର ଦେଶୀ ଜି ୱାଗନ୍ ଅଛି ବୋଲେରୋ ରହିଯିବ ଆପଣଙ୍କର BS6 ଅପ୍ସନାଲ୍ ନାହିଁ ଏଇଟା ରହିବ BS6 ରହିବ ନା ଏଇଟା 2020 ଗାଡ଼ି ଅଛି କିନ୍ତୁ ଏମହଙ୍କ ପାୱାର ପ୍ଲସ୍ ଇଞ୍ଜିନ୍ ରହିବ BSIV ରହିବ ଆପଣଙ୍କର ଆଜ୍ଞା ଆଜ୍ଞା ରିଲ୍ରେ ଚେଞ୍ଜ ହେଇଯାଇଛି ନାଇଁ ହଁ ହଁ 20 ଗାଡ଼ି ଅଛି ଏଇଟା 20 ଲାଷ୍ଟ ସିରିଜ୍ର ଏଇଟା ଆଉ ଆଜ୍ଞା ପାୱାର ପ୍ଲସ୍ ଇଞ୍ଜିନ୍ BS4 ଅଛି ହଁ ଏମହଙ୍କ ପାୱାର ପ୍ଲସ୍ ଇଞ୍ଜିନ୍ ପାଇଯିବେ BS4 ରହିବ 20 ଗାଡ଼ି ପ୍ରାଇସ୍ ହେବ 6,20,000 6,20,000 ସ୍ପେଶିଆଲ ଏଡିସନ୍ ଅଲରେଡ଼ି ଲେଖା ହେଇଛି ମାନେ ଏ ମଡ଼େଲ ଯଦି 2020 ମଡ଼େଲ ପୁଣି BS4ରେ ମିଳିବା ବହୁତ କଷ୍ଟ ୟୁରିଆ ଇଞ୍ଜିନ୍ ଅଛି ଇଞ୍ଜିନ୍ ଯେଉଁଟାକି ୟୁରିଆର କୌଣସି ଟେନସନ୍ ନାହିଁ ପକେଇବାର ପୁରା ଦେଶୀ ଇଞ୍ଜିନ୍ ପୁରା ଆସିକି ଚଲେଇବେ ପୁରା ଆପଣ ତା ପାଖରେ ରେଟ୍ଟା ଭାଇ କେତେ କହିଲେ ବୋଲେରୋରେ 6,20,000 ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ଏସ୍କ୍ରସ୍ ଏସ୍କ୍ରସ୍ ରହିବ 2018 ଡେଲ୍ଟା ଡିଜେଲ ଭେରିଏଣ୍ଟ ରହିବ 1.3 ରହିବ ଏଇଟା 1.3 ମାଇଲେଜ୍ ତ ଭଲ ଦେଇଦେବ ବଢ଼ିଆ ମାଇଲେଜ୍ 20-22 ଆପଣଙ୍କୁ ଆରାମସେ ଆସିବ ନମ୍ବରଟା ବି ବଢ଼ିଆ ଅଛି ରେଟ୍ ଭାଇ କେତେ 5,70,000 ଫିକ୍ସ 5,70,000 1,50,000 ଡିପ୍ରେ 1,20,000 ଦେଇଦେଲେ ହେଇଯିବ ହଁ ହଁ ଆରାମସେ ଖୁସିରେ ଆପଣ ମାଇଲେଜ୍ ଜବରଦସ୍ତ ଦେଇଦେବ କମ୍ଫର୍ଟ ବି ଭଲ ରହିବ ଡିଜେଲ ଅଛି ଆଉ ଆଜ୍ଞା ଫାଷ୍ଟ ଓନର ଭାଇ ନା ଫାଷ୍ଟ ଓନର ଆଉ ରନିଙ୍ଗ କେତେ ହେଇଥିଲା ଭାଇ ରନିଙ୍ଗ ଏଇଟା ହେଇଛି ଆପଣଙ୍କର 76,000 ଏପଟ ସାଇଡ଼ରେ ହ୍ୟୁଣ୍ଡାଇରେ ରହିଯାଉଛି ଇଓନ୍ ଆପଣମାନେ ସରି ଆମର ହ୍ୟୁଣ୍ଡାଇର i20 ରହିଯାଉଛି ଇଲାଇଟ୍ i20 ସ୍ପୋର୍ଟ୍ସ ଆମର ଆସ୍ତା ଅପ୍ସନାଲ୍ ଆସ୍ତା ଅପ୍ସନାଲ୍ କେଉଁ ଇୟର ଭାଇ 2018 ଗାଡ଼ି ଅଛି 18 52,000 କିଲୋମିଟର ଚାଲିଛି ପ୍ରାଇସ୍ ହେବ ଆପଣଙ୍କୁ 5,10,000 ଫିକ୍ସ 5,10,000 ଫାଇନାଲ୍ ପୁରା ଟପ୍ ମଡ଼େଲ ଗାଡ଼ି ପୁରା ଟପ୍ ମଡ଼େଲ ପେଟ୍ରୋଲ ଭାଇ ନା ପେଟ୍ରୋଲ ମାଇଲେଜ୍ କେତେ ଦେବ ମାଇଲେଜ୍ ଆପଣଙ୍କୁ i20ର ଆଭରେଜ୍ ଟିକେ ବେଶୀ ନଥାଏ ଯେଉଁମାନେ i20 ଚଲାଉଛନ୍ତି ସେମାନେ ଜାଣିଥିବେ ଯେଉଁମାନେ ଆପଣ ଆଫୋର୍ଡ କରିପାରିବେ ଆପଣ i20 ନେଇକି ଆଭରେଜ୍ ଟିକେ କମ୍ ରହିବ କିନ୍ତୁ ଗାଡ଼ି ଭଲ ରହିବ ହଁ ସେଇ 16,000 ଆସିବ ଆପଣଙ୍କ ତା ପାଖରେ ତା ବଡ଼ ଭାଇ ରହିଯାଉଛି ହ୍ୟୁଣ୍ଡାଇ i20 ଆକ୍ଟିଭ ରହିବ ଆମର ଓଡ଼ିଶା ରେଜିଷ୍ଟ୍ରେସନ ଅଛି 0120 ଏଇଟା ଭାଇ କୋଇର ଏଇଟା 2017 ଡିଜେଲ SX ରହିବ ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି ହଁ ଟପ୍ ମଡ଼େଲ ନାଇଁ ଟପ୍ ମଡ଼େଲ ରେଟ୍ ଭାଇ କେତେ 4,90,000 4,90,000 ମାଇଲେଜ୍ ଭଲ ଦେଇଦେବ ଗାଡ଼ି ଆସିକି ଆପଣ ଦେଖନ୍ତୁ ଆଭେଲେବୁଲ୍ ଅଛି ରିଆନ୍ସ ମୋଟରରେ ଏ ଗାଡ଼ି ଆଉ ଗୋଟେ ତା ପାଖରେ ରହିଯାଉଛି ଆପଣମାନଙ୍କ ପାଇଁ ସେଲେରିଓ ରହିବ ସିଲଭର କଲର୍ ଅଛି ଭୁବନେଶ୍ୱର ନମ୍ବର ସାଙ୍ଗରେ ଏଇଟା ଭାଇ କୋଇର 2017 November ଅଛି 17 November ଫାଷ୍ଟ ଓନର ଗାଡ଼ି ରହିଛି ZXI ଅଟୋମେଟିକ୍ ରହିବ ZXI ଅଟୋମେଟିକ୍ ପ୍ରାଇସ୍ ଭାଇ ପ୍ରାଇସ୍ ହେବ 3,85,000 3,85,000 ଅଛି ଆସି ଦେଖନ୍ତୁ ସେଲେରିଓ ZXI ଅଟୋମେଟିକ୍ ଭାଇ ନା ମାନେ ଅଟୋମେଟିକ୍ ମାଇଲେଜ୍ ଭି ଅଟୋମେଟିକ୍ ମାଇଲେଜ୍ ଆପଣଙ୍କୁ ସେଇ 16-17 ଖଣ୍ଡ ରହିବ ଆଜ୍ଞା ତା ପାଖରେ ଯେଉଁ ଭାଇମାନେ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି ଏକ୍ସେଣ୍ଟ ରହିଯାଉଛି ଭୁବନେଶ୍ୱର ନମ୍ବର ଭାଇ ଡିଜେଲ ନା ପେଟ୍ରୋଲ ଡିଜେଲ ଅଛି 2018 ଗାଡ଼ି ଅଛି ଆପଣଙ୍କର ଆଜ୍ଞା ପ୍ରାଇସ୍ ହେବ ଆପଣଙ୍କୁ ମାତ୍ର 3,70,000 3,70,000 ଡିଜେଲ ଭାଇ ଆଭରେଜ୍ କେତେ ଡିଜେଲ ଆଭରେଜ୍ ତ ଜାଣିଥିବେ 20-22 ଆରାମସେ ଆସିଯିବ ଇଞ୍ଜିନ୍ ପୁରା ରେଡି ଭାଇ ହଁ ପୁରା ଓକେ କଣ୍ଡିସନ 18 ଗାଡ଼ି ଫାଷ୍ଟ ଓନର ଗାଡ଼ି ତା ପାଖରେ ହୁଣ୍ଡା ଜାଜ୍ ରହିଯାଉଛି ଆପଣମାନଙ୍କ ପାଇଁ 2015 ରହିବ ଏଇଟା ଭାଇ କୋଇର ଆମର ରେଟ୍ କେତେ 3,40,000 ଆପଣ ନେଇପାରିବେ 15 ଫାଷ୍ଟ ଓନର ହୁଣ୍ଡାର ଆପଣଙ୍କର ଜାଜ୍ ରହିବ ପେଟ୍ରୋଲ ଏସ୍ଏମ୍ ଆମର ଗଡ଼ି ଥବ ଭାଇ କେତେ ଏଇଟା ଚାଲିଛି ଆପଣଙ୍କର 60,000 ପାଖରୁ ଚାଲିଛି 60,000 ପାଖରୁ ଚାଲିଛି ଆଜ୍ଞା ଭୁବନେଶ୍ୱର ନମ୍ବର ଅଛି ତା ପାଖରେ ଆପଣମାନଙ୍କ ପାଇଁ ରହିଯାଉଛି ମାତୃ ସୁଜିକର ଡିଜେର 2 ରହିବ ଆମର ଯାଜପୁର ନମ୍ବର ଅଛି କମର୍ସିଆଲ ନମ୍ବର ଏଇଟା ଭାଇ କହିବ 2019 October ଡିଜେଲ ଫାଷ୍ଟ ଓନର ଗାଡ଼ି ଅଲ୍ ପେପର ଅପ୍ ଟୁ ଡେଟ୍ 4,60,000 ଫାଷ୍ଟ ପ୍ରାଇସ୍ ଫାଇନାଲ ଫାଇନାଲ ପ୍ରାଇସ୍ ଡିପି କେତେ ଡିପି 1,20,000 ଫାଇନାନ୍ସ ହେଇଯିବ ଫାଇନାନ୍ସ କରି ନେଇପାରିବେ ଆରାମରେ 5,50,000 ଫାଇନାନ୍ସ ବି ହେଇଯିବ ଯେହେତୁ 19 ଗାଡ଼ି ରହୁଛି ଏପଟ ସାଇଡ଼ରେ ଗୋଟେ ମାତୃ ସୁଜିର ଛୋଟ ଗାଡ଼ି ରହିଯାଉଛି ଛୋଟ ହାଇଟ୍ ବାଲା ଗାଡ଼ି ଏସ୍ପ୍ରେସୋ ରହିଯାଉଛି ଆପଣମାନଙ୍କ ପାଇଁ ଏସ୍ପ୍ରେସୋ ବ୍ଲୁ କଲର୍ ଏଇଟା ଭାଇ କହିବ
2000 ଆପଣଙ୍କର 20ର ଗାଡି ଅଛି 20ର ଭିଏକ୍ସଆଇ ଅପ୍ସନାଲ ମାତ୍ର 30000 କିଲୋମିଟର ଚାଲିଛି ପ୍ରାଇସ୍ ହେବ 360000 ପେଜ 360 ଫାଇନାଲ 360 360000 ଫାଇନାଲ ପ୍ରାଇସ୍ ହେବ ଫାଇନାନ୍ସ ହେଇଯିବ ଆସି ଦେଖନ୍ତୁ ଗୋଟେ ଥର ଗାଡି ଚଲାନ୍ତୁ ଏକ୍ସଚେଞ୍ଜ ହେଉଛି ବି ଗାଡି ହଁ ଏକ୍ସଚେଞ୍ଜ ବି କରିପାରିବେ ସେଲ୍ ବି କରିପାରିବେ ଆଜ୍ଞା ଫାଇନାନ୍ସ ବି କରିକି ନେଇପାରିବେ ଏପଟ ସାଇଡ଼ରେ ଦେଖିପାରୁଥିବେ ଟାଟା ହ୍ୟାରିଅର ଗୋଟେ ରହିଯାଉଛି ଆମର ରାଉରକେଲା ନମ୍ବର ସାଙ୍ଗରେ ରହିବ ଅଲରେଡ଼ି ଟେଷ୍ଟ ଡ୍ରାଇଭ୍ ଚାଲିଛି ଗାଡ଼ିର ଏଇଟା ଭାଇ କୋଇର ଏଇଟା ଆପଣଙ୍କର ରହିବ 2021 ଅକ୍ଟୋବର ଗାଡ଼ି ରହିବ ଆପଣଙ୍କର 21 ଅକ୍ଟୋବର ହଁ ଏକ୍ସଟି ପ୍ଲସ୍ ଅପ୍ସନାଲ୍ ରହିବ ଆପଣଙ୍କର ବିଏସିକ୍ସ ରହିଛି ନା ହଁ ବିଏସିକ୍ସ ରହିବ ପ୍ରାଇସ୍ କଥା ଯଦି ଭାଇ କହିବେ ପ୍ରାଇସ୍ ଆପଣଙ୍କର ରହିବ 1590000 ଟଙ୍କା 1590000 1590 ଡିଜେଲ୍ ଗାଡ଼ି ଅଛି ଆଉ ଏ କ'ଣ କହିଲେ ଭାଇ ଆମର କେଉଁ ମଡ଼େଲ୍ ପ୍ଲସ୍ ଅପ୍ସନାଲ୍ ଆମର ପାନୋରାମିକ୍ ସନ୍ରୁଫ୍ ସନ୍ରୁ ପୁଷ୍ପଟମ୍ ମାଲୟ ସବୁ ରହିଯିବ ଆପଣଙ୍କୁ ଆଜ୍ଞା ଆସି ଦେଖନ୍ତୁ ମିଳିବ ଗୋଟେ ରିଆନ୍ସ ମୋଟରରେ ନମ୍ବର ଦେଇ ସ୍କ୍ରିନ୍ରେ କଲ୍ କରିକି ଇନକ୍ୱାରି କରିପାରିବେ ଗାଡ଼ି ବିଷୟରେ ତେବେ ଆଜି ଆମେ ଥିଲୁ ରିଆନ୍ସ ମୋଟରରେ ଯେଉଁଠି ଆପଣମାନଙ୍କ ପାଇଁ ମାତ୍ର 50000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗୋଟେ ଗାଡ଼ି ଆପଣ ପର୍ଚେସ୍ କରିକି ନେଇଯାଇପାରିବେ ଜିତୁ ଆମ ସାଙ୍ଗରେ ଥିଲେ ଭାଇ ବାଟରେ ବି ଆଉଥରେ ପଚାରିଦେବା ଲୋକେସନ୍ଟା ବି ଆଉଥରେ ଟିକେ କହିଦେବେ ରିଆନ୍ସ ମୋଟର ଆପଣ ଆସିବା ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ୍ ପମ୍ପର ବ୍ୟାକ୍ ସାଇଡ୍ ଡମଣ ଛକ କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ କାହାକୁ ଆପଣ ପଚାରିକି ଆସିପାରିବେ ଆଜ୍ଞା ଭାଇ ଆପଣ ବାଟ କରିଦେଲେ ଡିଲରସିପ୍ର ନମ୍ବର ଦେଇଦେଇଛି କଲ୍ କରିକି ଇନକ୍ୱାରି କରିପାରିବେ ରିଆନ୍ସ ମୋଟର ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ହେଲେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ ସେ ପର୍ଯ୍ୟନ୍ତ ଆମେ ରହିଲୁ ନମସ୍କାର।